ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଭାରତର ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ଖ୍ରୀଷ୍ଟୀୟ ଭକ୍ତି ଦିବସ ତଥା ଇଣ୍ଡିଆନ୍ ଖ୍ରୀଷ୍ଟିଆନ ଡେ ଉପଲକ୍ଷେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ, ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଏହି ଦିନ ଆମ ଭାରତ ବର୍ଷ ନିମନ୍ତେ ଏକ ଗୌରବର ଦିନ, ସମଗ୍ର ପୃଥିବୀ ନିମନ୍ତେ ଏକ ଐତିହାସିକ ଦିନ ଅଟେ। କାରଣ ଆଜିର ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେରିତମାନଙ୍କ ମଧ୍ୟରୁ, ଦ୍ୱାଦଶ ପ୍ରେରିତମାନଙ୍କ ମଧ୍ୟରୁ ଜଣେ ଥମାସ ନାମକ ଭାରତ ବର୍ଷରେ 52 ଏଡି ମସିହାରେ କେରଳର ଉପକୂଳବର୍ତ୍ତୀ ଅଞ୍ଚଳରେ ଆସିଥିଲେ। ତାପରେ ଈଶ୍ୱରଙ୍କର ବାକ୍ୟ, ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର ପ୍ରସାର କରିଥିଲେ ଏବଂ ଆଜିର ଦିନ ଜୁଲାଇ 3, 72 ଏଡି ମସିହାରେ ସେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁ କରୁ ସେ ନିଜର ଜୀବନକୁ ସେ ବଳିଦାନ ଦେଇଥିଲେ। ଆଜିର ଦିନରେ ତାଙ୍କର ଶହୀଦ ହେଇଥିଲା। ଏଥି ନିମନ୍ତେ ସମଗ୍ର ଭାରତବର୍ଷବାସୀ ଆଜି ଖ୍ରୀଷ୍ଟୀୟ ଭକ୍ତି ଦିବସ ପାଳନ କରୁଅଛୁ। ସେ ଈଶ୍ୱରଙ୍କର ବାକ୍ୟ ଭାରତବର୍ଷରେ ପ୍ରଚାର ପ୍ରସାର କଲେ। ଆଜି ଭାରତର ବିଭିନ୍ନ ସ୍ଥାନମାନଙ୍କ ମଧ୍ୟରେ ଈଶ୍ୱରଙ୍କର ମଣ୍ଡଳୀ ସ୍ଥାପନ ହୋଇପାରିଲା। ଖ୍ରୀଷ୍ଟଙ୍କର ସତ୍ୟ ବାକ୍ୟ ଜାଣିପାରିଲେ, ସତ୍ୟ ଜ୍ଞାତ ହୋଇ ମୁକ୍ତି ପ୍ରାପ୍ତ ହୋଇପାରିଲେ। ଏଥି ନିମନ୍ତେ ଆଜିର ଏହି ସୁନ୍ଦର ଶୁଭ ଦିନରେ ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମଣ୍ଡଳୀରେ ଏହି ଦିନକୁ ପାଳନ କରନ୍ତୁ ଏବଂ ଭାରତରେ ଯେଉଁ ପ୍ରେରିତ ଶିଷ୍ୟ ଥମାସଙ୍କର ଯେଉଁ ଅବଦାନ ରହିଅଛି ଆଉ ଯେଉଁ ବହୁମୂଲ୍ୟ ଈଶ୍ୱରଙ୍କର ବାକ୍ୟମାନଙ୍କୁ ପ୍ରଚାର ପ୍ରସାର କରିଅଛନ୍ତି, ତାଙ୍କର ସ୍ମରଣକୁ ଆମେ କେବେ ଭୁଲିବା ନାହିଁ। ଏହା ଏକ ସ୍ମୃତିର ଦିନ ଅଟେ ଏବଂ ଆଜି ମଧ୍ୟ ତାଙ୍କର ଯେଉଁ ମୃତ ଶରୀର ରହିଅଛି, ମାଲାପୁରମ ଚର୍ଚ୍ଚ ଠାରେ ରଖାଯାଇଅଛି। ଯଦି ଆଜି ଆମମାନଙ୍କୁ ସୁଯୋଗ ମିଳିବ କି ଆମର ଯେଉଁ ତାମିଲନାଡ଼ୁରେ ରହିଅଛି ତାହା ଯଦି ଆମକୁ ସୁଯୋଗ ମିଳିବ, ତାହେଲେ ଆମେ ତାଙ୍କର ଦର୍ଶନ ପ୍ରାପ୍ତ ମିଶା କରିପାରିବା। ପ୍ରତ୍ୟେକଙ୍କୁ ଆଜିର ଦିନ ପ୍ରତ୍ୟେକ ମଣ୍ଡଳୀରେ ପାଳନ କରିବା ପାଇଁ ଅନୁରୋଧ, କାରଣ ଆଜିର ଦିନ ଭାରତର ବର୍ଷ ପାଇଁ ଏକ ଗୌରବର ଦିନ। ପ୍ରତ୍ୟେକଙ୍କୁ ଶୁଭେଚ୍ଛା।